ଭିକ୍ଷାବୃତ୍ତି କରି ତିଆରି କରିଛନ୍ତି ଭଗବାନଙ୍କ ମନ୍ଦିର। ଗୋଟିଏ ନୁହେଁ ବରଂ 3ଟି ମନ୍ଦିର ତିଆରି କରିଛନ୍ତି ଭିକ୍ଷାବୃତ୍ତି କରିକି ପଦ୍ମା ମା'। ପଦ୍ମା ମା'ଙ୍କ ପୁରା ନାମ ହେଉଛି ପଦ୍ମାନାଥ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳର ଧବଳହରା ଗାଁରେ ହେଉଛି ପଦ୍ମା ମା'ଙ୍କର ପ୍ରକୃତ ଘର। ଦୀର୍ଘ 25 ବର୍ଷ ହେବ ସଂସାରର ମୋହମାୟାକୁ ତ୍ୟାଗ କରି ସନ୍ନ୍ୟାସ ନେଇଥିଲେ ପଦ୍ମା ମା'। ପରେ ପରେ ସେ କଳାହାଣ୍ଡିରୁ କେନ୍ଦ୍ରାପଡ଼ା, ଭଦ୍ରକରୁ ଭୁବନେଶ୍ୱର, ପୁରୀରୁ ପାରାଦୀପ ଏମିତି ବହୁ ଅଞ୍ଚଳ ବୁଲି ବୁଲି ଭିକ୍ଷାବୃତ୍ତି କରିଥିଲେ। ଖରା ବର୍ଷା ଶୀତ କାକରକୁ ଖାତିର ନ କରି ଭିକ୍ଷାବୃତ୍ତିରୁ ମିଳିଥିବା ପାଖାପାଖି 28 ଲକ୍ଷ ଟଙ୍କାରେ ତୋଳିଛନ୍ତି ମା' ଭଟ୍ଟାରିକା, ପ୍ରଭୁ ଦୁର୍ଗା ମାଧବ ଏବଂ ସାଇବାବାଙ୍କ ମନ୍ଦିର। ଆଉ ଏବେ ମନ୍ଦିରଗୁଡ଼ିକର ସମ୍ପୂର୍ଣ୍ଣ ପ୍ରତିଷ୍ଠା କେମିତି ହେବା ସହିତ ଶେଷ ନିଃଶ୍ୱାସ ତ୍ୟାଗ ପୂର୍ବରୁ କେମିତି ମନ୍ଦିରରେ ପ୍ରଭୁ ପୂଜା ପାଇବେ ସେ ନେଇ ସାହାଯ୍ୟ ଅପେକ୍ଷାରେ ଆଖିରୁ ଲୁହ ଗଡ଼ାଉଛନ୍ତି ପଦ୍ମା ମା'।